ବାଲେଶ୍ୱରର କଂଗ୍ରେସ ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଗୁରୁବାର ଦିନ ନୀଳଗିରି ବିଧାନସଭା ମଣ୍ଡଳୀର ବୁଢ଼ାଖୁଣ୍ଟାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ନିଜର ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ସେ କହିଥିଲେ, ବଞ୍ଚିଥିବା ଯାଏ ବାଲେଶ୍ୱର ମୋର କର୍ମଭୂମି ହୋଇ ରହିଥିବ। ମୁଁ ଯାହା କହେ ତାହା କରେ। ମୋତେ 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କୁ ନିରାଶ କରିବି ନାହିଁ। ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ହିଁ ହେବ ମୋର ଧର୍ମ ଏବଂ କର୍ମ। ପରେ ଆଘିରପଡ଼ା, ଜାନିକପଡ଼ା, ପାଣ୍ଡବ, କବିସୁଲ, ପାତ୍ରପୁର ଓ ଦରଖୁଳି ପ୍ରଭୃତି ସ୍ଥାନରେ କଂଗ୍ରେସ ପ୍ରତି ଲୋକଙ୍କ ଭଲ ପାଇବା ଓ ସମର୍ଥନ ଅଭୂତପୂର୍ବ ଥିଲା। ବାଲେଶ୍ୱରରେ ଜାତି, ଧର୍ମ, ବର୍ଣ୍ଣ ଓ ମତ ନିର୍ବିଶେଷରେ ସମସ୍ତେ ଏକ ବିକଶିତ ବାଲେଶ୍ୱର ଜିଲ୍ଲା ପାଇଁ କଂଗ୍ରେସ ସହ ଯୋଡ଼ି ହୋଇଥିବାରୁ ମୁଁ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି ବୋଲି ସେ ନିଜର ବକ୍ତବ୍ୟରେ ରଖିଥିଲେ। ବିଧାୟିକା ପ୍ରାର୍ଥୀ ମନଦା ମଞ୍ଜରୀ ଦେବୀ ବିଗତ 19 ବର୍ଷରେ ନୀଳଗିରିରେ ଉନ୍ନତିମୂଳକ କାର୍ଯ୍ୟରେ ଭଟ୍ଟା ପଡ଼ିଯାଇଛି। ମୁଁ ନୀଳଗିରିର ବିକାଶ ପାଇଁ ଅନବରତ ଭାବେ କଠିନ ପରିଶ୍ରମ କରୁଥିବି ବୋଲି ସେ ପ୍ରକାଶ କରିଥିଲେ। ପରେ ଔପଦାର ଏକ ଜନସଭାରେ ଚିଟ୍ଫଣ୍ଡ ଦୁର୍ନୀତିରେ ଶିକାର ହୋଇଥିବା କ୍ଷତିଗ୍ରସ୍ତ ଜନତାମାନେ ଶ୍ରୀ ପଟ୍ଟନାୟକଙ୍କୁ ସେମାନଙ୍କ ଦୁଃଖ ସମ୍ପର୍କରେ ଅବଗତ କରାଇଥିଲେ। ତେବେ 100 ଦିନ ମଧ୍ୟରେ ସ୍ୱତନ୍ତ୍ର ବିଧାୟକ ଜରିଆରେ ଚିଟ୍ଫଣ୍ଡ ଠକାମିର ଶିକାର ହୋଇଥିବା ଲୋକଙ୍କୁ ଚିହ୍ନଟ କରି 6 ମାସ ଭିତରେ ଟଙ୍କା ତାଙ୍କୁ ଫେରସ୍ତ କରିବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। ଅନ୍ୟପକ୍ଷରେ ଠକାମିର ଶିକାର ହୋଇଥିବା ବାଲେଶ୍ୱରବାସୀ ମଧ୍ୟ ଏହି ପଦକ୍ଷେପରୁ ସୁବିଧା ପାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପରେ ବେଗୁନିଆ, ସରସ୍ତିଆ ଓ ପାନପଡ଼ାର ବହୁ ଲୋକ କଂଗ୍ରେସର ନ୍ୟାୟ ଯୋଜନା ସେମାନଙ୍କ ମୁହଁରେ ଖୁସି ଆଣିଦେବ ବୋଲି କହିଥିଲେ। ମାସକୁ ଗରିବ ପରିବାରଙ୍କୁ 6,000 ଟଙ୍କା ମିଳିଲେ ଦାରିଦ୍ର୍ୟ ନିଶ୍ଚିତ ଦୂରୀକରଣ ହେବ। ତେଣୁ ଏଥର ଆମେ କଂଗ୍ରେସକୁ ଭୋଟ୍ ଦେବା ପାଇଁ ସ୍ଥିର କରିଛୁ ଏବଂ ନବଜ୍ୟୋତି ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ବାଲେଶ୍ୱର ପାଇଁ ମଙ୍ଗଳମୟ ସାବ୍ୟସ୍ତ ହେବ ବୋଲି ଜନତାମାନେ ପ୍ରକାଶ କରିଛନ୍ତି। ପରେ ନୂଆହାଟ, ମିତ୍ରପୁର, ଶିବପୁରରେ ଶିଳ୍ପାୟନ ଦ୍ୱାରା ହିଁ ବେରୋଜଗାରକୁ ଦୂର କରିହେବ ଆଉ ମୁଁ ବାଲେଶ୍ୱରରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରତିଜ୍ଞା ନେଇଛି। ବାଲେଶ୍ୱରକୁ ଦେଶର 1 ନମ୍ବର ଜିଲ୍ଲା ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବି ନାହିଁ ବୋଲି ସେ କହିଥିଲେ। ତେଣୁ ଏଥର ବାଲେଶ୍ୱରରେ କଂଗ୍ରେସ ବିପୁଳ ଭାବରେ ବିଜୟୀ ହେବ ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜନସଭା, ଶୋଭାଯାତ୍ରା ସାଙ୍ଗକୁ ବୁଲି ବୁଲି ପ୍ରଚାର କରିଛନ୍ତି ଶ୍ରୀ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀର ମା ଭଉଣୀ ଯୁବଗୋଷ୍ଠୀଙ୍କ ସହ କଥା ହୋଇ ନ୍ୟାୟ ଯୋଜନା ଓ ବାଲେଶ୍ୱରର ବିକାଶ ପାଇଁ ତାଙ୍କର ଆଭିମୁଖ୍ୟ ବିଷୟରେ ସେମାନଙ୍କୁ ବୁଝାଇଛନ୍ତି। ସେ କହିଛନ୍ତି, ରାଜନୀତି ନୁହେଁ, ସେବା କରିବାକୁ ମୁଁ ବାଲେଶ୍ୱର ଆସିଥିବା ଶ୍ରୀ ପଟ୍ଟନାୟକ ଲୋକମାନଙ୍କୁ କହିଥିଲେ। ଆପଣଙ୍କୁ ଆମେ 5 ବର୍ଷ ଗୋଟେ ମୌକା ଦିଅନ୍ତୁ ଆଉ ଆପଣମାନଙ୍କୁ ଆମେ କେବେ ନିରାଶ କରିବୁନି। ମୁଁ ଏତିକି ଆଶା କରୁଛି ଆପଣମାନେ ଆମର ବିନତିକୁ ଗ୍ରହଣ କରିବେ ଆଉ ଭୋଟ୍ ସଂଖ୍ୟାରେ 29 ଏପ୍ରିଲ ଦିନ ହାତ ଚିହ୍ନରେ ଭୋଟ୍ ଦେଇକି ଆମକୁ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ। ମୁଁ ବିଶେଷ କିଛି ରାଜନୈତିକ ଭାଷଣ ଦେବା ପାଇଁ ଚାହୁଁନି। ମୁଁ ଏଇଠି କାମରେ ବିଶ୍ୱାସ କରେ। ମୁଁ ଏଇ ସଂଗ୍ରାମୀ ମାଟି, ଏଇ ସ୍ୱାଭିମାନୀ ମାଟି ନୀଳଗିରିବାଲା ପ୍ରଗତିରେ ବିଶ୍ୱାସ କରନ୍ତି ଆଉ ମୁଁ ଚାହୁଁଛି ଆପଣ ସେଇ ବିଶ୍ୱାସଟା ମୋ ଉପରେ ରଖନ୍ତୁ। ମୁଁ ଆପଣଙ୍କୁ କେବେ ନିରାଶ କରିବିନି କେବେ। ଆମକୁ ମୋତେ ସାଂସଦ ହିସାବରେ ଆଉ ରାଣୀ ମାଙ୍କୁ ଗୋଟେ ବିଧାୟକ ହିସାବରେ ଆପଣ ବିପୁଳ ସଂଖ୍ୟାରେ ଭୋଟ୍ ଦେଇକି ଆମକୁ ଜୟଯୁକ୍ତ କରନ୍ତୁ। ଆପଣମାନଙ୍କ ସେବାରେ ଆମେ ଚିରଦିନ ପାଇଁ ଲାଗି ରହିବୁ, ଆପଣଙ୍କର ଦୁଃଖ ସୁଖରେ ସବୁବେଳେ ରହିବୁ। ଏତିକି କହିକି ମୁଁ ବିଶେଷ ସମୟ ହେଇପାରିବିନି, କିନ୍ତୁ ଏବେ ଆମେ ନୀଳଗିରିକୁ କଂଗ୍ରେସର ଗଡ଼ ଛାଡ଼ିକି ଧାଡ଼ିନ ଦେଖେଇବୁ। ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି ଗୋଟେ ସାଂସଦ ପ୍ରାର୍ଥୀ ହେଇକି, ସେ ପ୍ରାର୍ଥୀର ହେଇକି ମୁଁ ଆସିଛି ଆପଣଙ୍କ ପାଖକୁ ଗୋଟେ ଲକ୍ଷ୍ୟ ନେଇକି। ସେ ଲକ୍ଷ୍ୟଟା ହେଉଛି କ'ଣ, ମୁଁ କହୁଛି ଲକ୍ଷ୍ୟ 2029 ମିଶନ 2029। ତା ମାନେ 2019 ଆମେ ମିଶନ ଆରମ୍ଭ କରିବୁ ଆଉ ଚେଷ୍ଟା କରିବୁ 2029 ଶେଷ କରିବା ପାଇଁ। ସେ ମିଶନଟା କ'ଣ, ସେ ମିଶନଟା ହେଲା ଲୋକଙ୍କୁ ନିଯୁକ୍ତି ଦେବା, ପାଣି ସୁବିଧା କରିବା, ନୀଳଗିରିବାସୀଙ୍କର ସବୁ ଦୁଃଖ ସୁଖରେ ସାଥି ରହିବା, ସ୍ୱାସ୍ଥ୍ୟ କଲ୍ୟାଣ ଠିକ୍ କରିବା, ଶିକ୍ଷା ଠିକ୍ କରିବା, ସବୁ ପ୍ରକାର ଯୋଜନାକୁ ଆମେ ଏଇଠି ଆସିକି ଆପଣମାନଙ୍କର ସେବାରେ ଲାଗିବ। ସେଇଟା ହେଉଛି ଗୋଟେ ଲକ୍ଷ୍ୟ। କରିକି ଦେଖାନ୍ତୁ, ଆମେ ବି କରିକି ଦେଖେଇବୁ।